ଆଜି କ'ଣ କେହି ପାଣି ପିଇବାକୁ ଆସୁନାହାନ୍ତି? ଜଣାଗଲେ ଆଜି କେହି ଆଜି ଆସିବେନି। ଜୁହାର, ଆସ ଆସ, ଇଆଡ଼େ ଆସ। ଓ ଯାଉ ଯିବ, ଆଉ କ'ଣ ଖବର ତମର? ସେମିତି ଭଲ ଆଉ କ'ଣ, ଆଉ କାମ ଫାମ ନାହିଁ? ଆଉ ତମ ଆଡ଼େ ବୁଲୁଛ ତମେ ଏକା ଏକା, ଆଉ ଡାକୁନ କାମ ଟିକେ। ଆଉ ଜାଣିଲ ଭାଇ, ତମେ ହେଲେ ବାବୁ ଲୋକ, ଯାହା ହେଲେ ବି ତମକୁ ଯା ହଉ ବରଯାତ୍ରୀ ଯାଉଥିବ, ମାଲ ପାଣି ଖାଉଥିବ, କେତେ ସୁନ୍ଦର ପରିଚୟ ତମକୁ ବସେଇ ନେଉଥିବେ, ହେଲେ ଆମ କ'ଣ ସେଇ ମରୁଭୂମିରେ ଚାଲି ଚାଲି ଆମ ଦିନ ଗଲାଇ। ଜାଣିଲ, ଆଉ କ'ଣ କହିବି, ଯାହା ହେଲେ ତମେ ଘୋଡ଼ା ମହାଶୟ ନମସ୍କାର। ଆଉ ତମେ କ'ଣ ଅଟୋ ବାବୁ ଖାରି ଖରାପ କି? ତମେ ବା ମହାଯୋଧିଆ, ତମେ ବା ଯାହା ହେବି ବଳବାନ, ତମେ ଚିନ୍ତା କରିବା ଦରକାର। ତମେ ଗୋଟେ କେମିତିଆ କ୍ୟାରେକ୍ଟର ଲୋକ, ତମେ ଗୋଟେ ତତଲା ବାଲିରେ ଚାଲି ପଳାଇବ, ତମାନେ ତମର କେଡ଼େ ବଡ଼ ଟୋକା, ତମେ ତମ ସାହସ କେତେ, ଆମେ କ'ଣ ତତଲା ବାଲିରେ ଚାଲିପାରିବୁ? ଯାହା ହେଲେ ଘୋଡ଼ା ଭାଇ ଘୋଡ଼ା, ଅଟୋ ଭାଇ ଅଟା। ଆଉ ଛାଡ଼ ସେ କଥା, ତମେ ଆମ କଥା କୁହ, ତମେ କାଲି ରାତିରେ କହିଥିଲି। ଆରେ କିଛି ନାହିଁ ରେ, କାଲି ଗୋଟେ ବରଯାତ୍ରୀ ଥିଲା ଏଇଠି ରସୁଲ ରୋଡ଼ ପାଖରେ, ଗୋଟେ ବରଯାତ୍ରୀ ଥିଲା, ମୋ ଉପରେ ବର ବସିଥିଲା, ମୁଁ ତାକୁ ନେଇକିନା ତାଙ୍କ ବାହାଘର ମଣ୍ଡପ ଯାଏଁ ନେଇଯାଇଥିଲି। ଓ, ତମେ ଜାଣୁଥିବ ତମର କେତେ ଚର୍ଚ୍ଚା କରାଇଥିବ। ଆଉ ତମେ କ'ଣ ଆଇଥିଲ କାଲି? ମୁଁ ତ କାଲି କ'ଣ କରିବି, କାଲି ଗୋଟେ ଦୋକାନୀର ବହେ ଖଣ୍ଡେ ସଉଦା ଥିଲା, ସେ ନଦିଲା ମୋତେ ନେଇ ଚଲେଇ ଚଲେଇ ନିହାତି 70 କିଲୋମିଟର ପାଖାପାଖି ତା ସାଙ୍ଗରେ ବସିଯାଇଛି। କ'ଣ କହିବି, ଭାଗ୍ୟ ତ ମୋର ଏଇଆ ଆଉ। ହଁ, ସେଇଟା କହିହେବ କ'ଣ ଭଗବାନ ଉପରେ, ସେଇ ଭଗବାନ ଯାହାକୁ ଯାହା ଦେଇଛନ୍ତି, ଆମେ ବା କିଏ, ଆମେ ସେଇ ଖଟିବା ଖାଇବା। ତମର କାମ ହେଲା ତମେ ମାଲ ବୋହିବ, ମୋର କାମ ହେଲା ମୁଁ ମଣିଷକୁ ବୋହିବି, ହେଲେ କ'ଣ କରିବି, ମୁଁ ସିନା ମଣିଷକୁ ବୋହୁଛି କିନ୍ତୁ ମୁଁ କିଛି ଦେଖିପାରୁନି, ସେ ତ ମୋ ଆଖି ଆଗରେ କପଡ଼ା ପପଡ଼ା ମାରିଦେଉଛନ୍ତି, ଆଉ ମୁଁ ଦେଖିବି କେମିତି। ହଁ ଭାଇ, କଳା କପଡ଼ା କହିବନି, କହିପାରିବିନି ରେ, ସେଇଟା ଭଗବାନ ଜାଣନ୍ତି। ଆଉ ତମର ଆଉ କ'ଣ ଖାଇବା ପିଇବା ସବୁ ହେଇଛି ଆଜି? କିଛି ନାହିଁ, ମାଲିକ ଆଜି ସକାଳୁ କୁଣ୍ଡା ଦେଇଥିଲା ପିଇବା ପାଇଁ, ଆଉ ନଡ଼ା କଟା ହେଇଥିଲା, ଖିରି ଚୋପା ଗୁରା ଖାଇକିନା ଆସିଲି। ଆଉ ତମେ ଭାଇ କ'ଣ ଖାଇଛ ଆଜି? ନାଇଁ, ମୁଁ ଆଜି କୋଳଥ ପାଣି ପିଇଛି, ଆଉ ଚୋକଡ଼ ଖାଇଥିଲି 1/2 କିଲୋ ଖଣ୍ଡେ, ଏତିକି ଟିକେ ୱାର୍ମ ଅପ୍ ଆସିଥିଲି ଆଉ। ଜାଣିଲ ଘୋଡ଼ା ଭାଇ, ଆଉ ତମେ ତ ବଢ଼ିଆ ଖାଦ୍ୟ ଖାଉଛ, ଖାଉନ କ'ଣ ଏଇ ଏମିତିଆ କୋଳଥ ପୋଳଥ ଖାଉଛ, ସିଆଡ଼େ ଆଉ ଲାଙ୍ଗା ଲାଙ୍ଗା ଜିନିଷ, ତମେ ତ କୋଳଥ ଖାଇଲେ ଆମେ ତ କୋଳଥ ଚୋପା ବି ପାରିବ, ଯାହା ହେଲେ ତମକୁ ମାନିବାକୁ ପଡ଼ିବ। ଘୋଡ଼ା ଭାଇ, ଗୋଟେ କଥା କହି ମୋ ରଖିବ। ହଁ କ'ଣ କହୁନ, ମୁଁ ମନେ କରି ଭାଇ, ମୋତେ ଯଦି ତମ ସାଙ୍ଗରେ ଟିକେ ବରଯାତ୍ରୀ ଡାକିଥାନ୍ତ ଭଲ ହୁଅନ୍ତା। ଆରେ ଯିବୁ ସତରେ ବରଯାତ୍ରୀ? ହଁ ଠିକ୍ ଅଛି, ମୁଁ ମାଲିକକୁ କହି ଦେଖୁଛି, ଆଉ ଫାଙ୍କା ଯଦି ହେବ ତୋତେ ନେଇଯିବ ସାଙ୍ଗରେ। ହଁ, ମୋର ବହୁତ ଇଚ୍ଛା ଯେ ବରଯାତ୍ରୀ ଯିବା ପାଇଁ, ଆଉ ଭାଗ୍ୟ ତ ଟଣା ଗାଡ଼ି, ଆଉ ମଣିଷ ଭଳିଆ ଯେମିତି ପିକଅପ୍ ହଉ ଦୁଇ ପ୍ରକାର, ଏମିତି ଗୋଟା ରହୁଛି ବୋଲର, ଗୋଟା ରହୁଛି ପିକଅପ୍, ଯାହାକି ଡାଲାବାଲା। ଆମ ଅବସ୍ଥା ସେଇଆ ଭାଇ, ଆମେ ଗୋଟାଏ ଜାତିର, କ'ଣ କରିବା, ତମେ ଟିକେ ସୁନ୍ଦରିଆ ବୋଲି ତମକୁ ନେଇଯାଉଛନ୍ତି ବରଯାତ୍ରୀ, ମୁଁ ଟିକେ କଳା ଏବଂ ଗୁଜା ବୋଲି ମୋତେ ଡାକୁଛନ୍ତି ପରିବା ବୋଇ, ଏଇ ତ ଭାଗ୍ୟରେ ଲେଖା। ନାଇଁ ରେ, ସେଗୁଡ଼ା ଚିନ୍ତାଧାରା ଠିକ୍ ନ ଦର, ସବୁବେଳେ ବଡ଼ ଚିନ୍ତା ରଖିବୁ, ଛୋଟ କାମ ହେବ, ଯେତେ ବଡ଼ ଆଶା ରଖିବୁ କମ୍ ତା'ର ଅଧା ଆଜି ଯେମିତି ହେଇଯିବ। ଆଉ ତୁ ଏତେ ଛୋଟ କାହିଁ କରୁଛୁ ମନକୁ, କେବେ ମନକୁ ଛୋଟ କନା, ତୁ ଆଜି ସିନା ତୋତେ କେହି ବରଯାତ୍ରୀ ଡାକୁନାହାନ୍ତି, ହେଲେ ବରଯାତ୍ରୀ ଠାରୁ ଆହୁରି ବଢ଼ିଆ ସୁଯୋଗ ହେଉଛି, ଯେତେବେଳେ ଅଷ୍ଟମଙ୍ଗଳା ତୋତେ ମାଲ ବୋହି ନେବାକୁ ପଡ଼ିବ, ତୋତେ ଗାଧେଇ ଗୁଧେଇ ଦେବେ ରେ ଭାଇ, ଚିକଣ ଚାକଣ କରିଦେବେ, ତୋତେ ସାର୍ଟ ନୂଆ ପ୍ୟାଣ୍ଟ ପିନ୍ଧେଇ ଦେବେ ରେ, ସାଇଡ଼୍ରେ ତୋର ସବୁ ଓଳେଇ ଦେବେ, ତୋ ଯେଉଁ ପୂଜା ଫୁଜା ନାହିଁ କି ଜଣା ପଡ଼ିବନି, ପୁରା ସାଇଜ୍ରେ ମାଲ ହଉ ନଦିବୁ, ମିଠା ଖଟା ବାଇଗଣ ପୋଟଳ ଆଳୁ ପିଆଜ ରସୁଣ ତେଲ ଲୁଣ ନକା ଯାହା ହେଉଛି ସବୁ ନଦିବୁ ଅଷ୍ଟମଙ୍ଗଳାରେ, ହାଣ୍ଡି କୁଣ୍ଡେଇ ନେଇକିନା ଯିବୁ ତୁ ବାହାଘରିଆ, ସେଇଟାରୁ ମଜା ଆଉ ଦୁନିଆ ନାହିଁ, ସେଇଦିନ ତୋତେ ସବୁକିଛି ଖାଇବାକୁ ମିଳିବ ରେ। ବରଯାତ୍ରୀ ଗଲେ ତ ଖାଲି ଚିକେନ୍ ଫକନ ମିଳୁଛି, ସେଗୁଡ଼ା ନୁହେଁ, ସେଠି ଘରେ ବସେଇକିନା ଖୁଆଇବେ, ଏଠି ତ ତୁ ଦାଣ୍ଡ ଦୁଆରେ ଠିଆ ଠିଆ ଖାଇବୁ, ସେଠି ତ ବସେଇକିନି ଖୁଆଇବେ, ପେଟେ ଖାଇବୁ, ଜାଣିଲୁ। ଆରେ ଭାଇ, ସତ କଥା ଯେ ହେଲେ ଡାକୁଛି କି, ଭାଗ୍ୟ ତ ସେଇ ଖାଲି ଟଣା ଜିନିଷ ପାଇଁ, ଆଉ ସେଇ ମାଲିକର ଖାଲି ଦୋକାନ ଜିନିଷ ଖାଲି ବୋହୁଛି ଚାଲ, ଆଉ କିଛି ନାହିଁ। ଆରେ ଟେନସନ୍ ନାହିଁ ନା, ସେଇ ମାଲିକ ପୁଅର ତ ଦିନେ ନା ଦିନେ ବାହାଘର ହେବ କି ଝିଅର ନା ବାହାଘର ହେବ, ତୁ ତାଙ୍କରି ବାହାଘର ଯିବୁ, କେତେ ଶାନ୍ତି କେତେ ଖୁସି ମିଳିବ, ତୁ ପର ବାହାଘରକୁ ଲୋଭ କାହିଁ କରିବୁ। ଠିକ୍ କଥା ତ, ଆଗକୁ ତ ସୂର୍ଯ୍ୟଜା ନାନୀର ବାହାଘର, ତାହେଲେ ମୁଁ ମାଲିକ ରାଣୀ କହିଦେଇ ମୁଁ ତ ଯିବି ବରଯାତ୍ରୀ, ଆଉ କିଏ ମନା କରିବ? ଆରେ ତୁ ଗୋଟେ ନିଜ ଲୋକ, ତୋତେ କାହିଁକି ମନା କରିବ? ଆଉ ଶୁଣୁ, ବାହାଘରିଆ ଯେତେବେଳେ ଯିବୁ, ଡିଜେ ସାଉଣ୍ଡ ତ କାନ କତରା ହେଇଯିବ, ଆଉ ଯେତେବେଳେ ଅଷ୍ଟମଙ୍ଗଳାରେ ଯିବୁ,
କେତେ ଶାନ୍ତି, ପୁରା ପରିବେଶ କ'ଣ, ପୁରା ଆରାମରେ ଯିବୁ। ତ ଗୋଡ଼ ଧୋଇଦେବେ ଆଗେ ଫାଷ୍ଟ, ମନେ ରଖିତେ ଆଗେ ଗୋଡ଼ ଧୋଇଦେବେ, ଗୋଡ଼ ଧୋଇକିନା ତତେ ମୁଣ୍ଡିଆ ମାରିବେ, ତାପରେ ଯାଇକିନା ତୁ ଆଗେ ସେଦିନ ହେଉଛି ତୁ ହେଉଛୁ ମେନ୍, ପ୍ରଥମ ତୋର ଗୋଡ଼ ଧୁଆ ହେବ, ତାପରେ ଯାଇ ଝିଅ ଧୋଇଁ କର, କାହିଁକିନା ତୁ ହେଉଛି ଜାନ ଯାହାକି ସମସ୍ତଙ୍କୁ ବସେଇ ନେଇଥିବୁ ସାଙ୍ଗରେ, ବୁଝିପାରିଲୁ? ତ ସେଇଦିନ ତତେ ଫାଷ୍ଟ ମୁଣ୍ଡିଆ ମାରିବେ, ତତେ ସବୁ ବିଭିନ୍ନ ପ୍ରକାର ଜିନିଷ ଆକଳନ, ତତେ ଘରକୁ ଡାକିବେ, ପୁରା ବନ୍ଦୋବସ୍ତ କରି ତୋ ପାଇଁ ରଖିଥିବେ ସବୁ ଜିନିଷ। ହଁ ଠିକ୍ କଥା, ତ ତାହେଲେ ମୁଁ ସେଇଦିନ ହିଁ ଚର୍ଚ୍ଚା ପାଇବି। ହଉ ଭାଇ, ତତେ ବହୁତ ବହୁତ ଧନ୍ୟବାଦ ମୋତେ ମନେ ପକାଇ ଦେଇଥିବାରୁ, କାରଣ ଆଗକୁ ଭାଇ ଭାଉଙ୍କର ବାହାଘର ଅଛି ନା, ମୁଁ ମାଲିକାଣୀ ନିଜେ କହିବି, କାହିଁକିନା ଏତେ ଖଟିଲେ ଏଇ ଯେ ମାଲିକର ସୀମା ବାହାରେ, ମାଲିକ ମାଲିକାଣୀ ତାଙ୍କ ଘରେ ମୁଁ ଛୋଟରୁ ବଡ଼ ହେଇଛି, ଆଉ ମୋତେ ଟିକିଏ ବାହାଘର ସେନେ ବୁଲେଇ ନେବେନି? ଆରେ ଯାହା ଘରେ ଶୁଣୁ, ଯାହା ଘରେ ପାଳିଛୁ ମାନେ ସେଥିରେ ତୋତେ ବହୁତ ଭଲ ପାଏ, ତୁ ସେ ତାଙ୍କୁ ଖଟୁଛୁ, ତାଙ୍କୁ ହିଁ ତାଙ୍କ ତୋ ଦ୍ୱାରା ସେମାନେ କେତେ ଲାଭ ପାଉଛନ୍ତି ଜାଣିଛୁ? ତ ତୁ ଜିନିଷ ଆଣି ଦେଲେ ଯାଇ ତାଙ୍କ ଦୋକାନ ଚଳୁଛି, ତାଙ୍କ ପରିବାର ଚଳୁଛି, ତେତେ ହିଁ ଆଗେ ନେବେ ରେ ଭାଇ, ଜମା ସେମିତି ବ୍ୟସ୍ତ ହେଉନା, ବୁଝିଲୁ? ଆରେ ଆମେ ତ ହେଉଛୁ ଭଡ଼ାଟିଆ, ଯେଉଁଠି ଭଡ଼ା ମିଳିବ ସେଇଠି ଯିବୁ, ବୁଝିପାରିଲୁ? କାରଣ ଆମର କୌଣସି ନିଜର ମାନେ ଘରଦ୍ୱାର ହିଁ ନାହିଁ, ଆମକୁ ଯିଏ ଭଡ଼ା ଡାକେ ଆମେ ଯାଉ ବାହାଘରିଆ, ଆଉ ତୋତେ ତ ନିଜ ମାଲିକ ଅଛି, ତୋତେ ମାଲିକର ବାହାଘରରେ ତୋତେ ଗୋଟେ ବନ୍ଧୁ ହିସାବରେ ହିଁ ଯିବୁ, ଆମକୁ କିଏ ଭାଇ, ପଇସା ଯେତିକି ଦିନ କାମ କରିବୁ ଆମେ ସେତେଦିନ ହିଁ କାମ କରିବୁ, ବୁଝିଲୁ ନା? ତେତେ ନହେଲେ ଆମକୁ କେହି ବି ପଚାରନ୍ତିନି, ତେଣୁ ତୁ ହେଉଛି ଏକ ନମ୍ବର ଲୋକ ଯାହାକି ତେତେ ବାହାଘରେ ଗୋଟେ ସଦସ୍ୟ ଭାବରେ ପରିଣତ କରିବେ। ଆମେ ତ ଭାଇ ସେଇ ଖଟିଲେ ଖାଇବୁ ନା, ଆଗକୁ ଖାଲି ଚିକେନ ଚାକେନ ଡ୍ରେସ୍ ପିନ୍ଧୁ ହେଲେ କିଛି ମୂଲ୍ୟ ନାହିଁ, କେତେ ଚିକେନ ଦେଇକି ମୂଲ୍ୟ ନାହିଁ ଭାଇ, ଟଙ୍କା 5000 ଦେଲେ ଗୋଟାଏ ବର ଯାତ୍ରୀ ଆମେ ହ୍ୟାଣ୍ଡେଲ୍ କରୁଛୁ, ବୁଝିଲୁ? ତୁ ସିନା ମାଲିକର ଖଟୁଛୁ, ମାଲିକ ତତେ ବହୁତ ଭଲ ପାଏ ବୋଲି ତତେ ସେ ପାଖରେ ରଖିଛି, ନହେଲେ ତତେ ବିଦା କରିସାରନ୍ତିନି କେଉଁଠାରୁ। ଆମର କ'ଣ, ଆମକୁ ମାଲିକ ଯେତେ ଦିନ ଭଲସେ ଖାଦ୍ୟ ଦେଉଛି ଆମେ ସେମିତି ଚିକେନ ଦେଖାଉଛୁ, ତୁ ଟିକେ ଭଲସେ ଖାଦ୍ୟ ଖାଇପାରୁନି ବୋଲି ଅଧିକା ଦେଖାଉଛୁ, ବୁଝିପାରୁଛୁ ନା ନାହିଁ? ଆରେ ହଁ ତ ଠିକ୍ କଥା, ତମେ ଯାହା କହିଲେ ଠିକ୍ କଥା ଘୋଡ଼ା ଭାଇ, ତୁମକୁ ବହୁତ ବହୁତ ଜୋର ଜୁହାର, କାହିଁକିନା ମୋତେ ଏ କଥା ସବୁ ମନେ ପକାଇ ଦେଇଥିବାରୁ। ଆରେ ତୁ ଟେନସନ୍ ନେନା, ମାଲିକ ବହୁତ ଭଲ ଲୋକ, ମାଲିକର ଭଲ ସେବା କରୁ, ମାଲିକ ତତେ ଭଲ ଗୁଣ ଦେବ, ଆଉ ମାଲିକ ତତେ ଭଲ ଖାଦ୍ୟ ତ ଦେଉଥିବ, ତୁ ବେକାରେ ମିଛ କହୁଛୁ। ହଁ ଭାଇ ତୁମେ ଜାଗାରେ ଠିକ୍, ଯେ ଭାଇ ମୁଁ ତୁମକୁ ଟିକେ ମିଛ କହିଦେଲି ସେମିତି ମଜା କରିବା ପାଇଁ। ଶୁଣୁ, ମଜାଟା ସବୁବେଳେ ନଥାଏ, ସିରିୟସନେସ୍ ଜୀବନରେ ହେବାକୁ ପଡ଼ିବ, ସିରିୟସନେସ୍ ନହେଲେ କିଛି କରିହେବନି, ଜାଣିଲୁ ତ? ହଁ ଭାଇ ତୁମେ ଯାହା କହୁଛ ଠିକ୍, ଯେ ଏଥର ମୁଁ ସିରିୟସନେସ୍ ହେଇ କାମ କରିବି, ସବୁଥିରେ ହଁ କହିବି, ଯାହା ଭାଇ କହିବି ସବୁ ଠକିବିନି ଆଗକୁ କାମରେ। ଗୋଟେ କଥା କହିବି ମନେ ରଖିଥା, ଆଜିର କର୍ମ ଜେନେ ନା ଯୌନ ନା ହିଁ ମିଳିବ, ଆଉ ଖାଲି ଲୋଭ କରି ଆଜି ମୁଁ କର୍ମ କରିଛି ମାନେ ଆଜି ମୋତେ ପ୍ରାପ୍ୟ ମିଳିବା ଦରକାର, ସେ ଲୋଭ କେବେ ରଖିବୁନି, କର୍ମ କରିଚାଲ, ଯେପର୍ଯ୍ୟନ୍ତ ତତେ ଭଗବାନ ହିଁ ଦେବେ ପୁରା ଛପର ଫାଡ଼ିକି ଦେବେ, ବୁଝିଲୁ? ଆଜି ତୁ ବରଯାତ୍ରୀ ଯାଇନୁ, ଦିନେ ଦିନେ ଏମିତି ବରଯାତ୍ରୀ ଯିବୁ ଧାଇଁଆ ହେଇଯିବୁ, ଝଡ଼ିଯିବୁ, ବୁଝିପାରିଲୁ? ତ ତେଣିକି କର୍ମ କର ଠିକ୍, ଆଜି ନହେଲେ ଯେଉଁ ଦିନ ହେଲେ ଭଗବାନ ତୁମକୁ ନିହାତି ଦେଇ କର୍ମଫଳର ଫଳ ନିଶ୍ଚିନ୍ତ ପ୍ରାପ୍ୟ ଦେବେ, ବୁଝିପାରିଲ? ହଁ ଭାଇ ଠିକ୍ ଅଛି, ଧନ୍ୟବାଦ, ନମସ୍କାର, ଆସ ଆମେ ଯିବା, ଆଉ ଲେଟ୍ କରିବୁନି, କାହିଁକିନା ଘରେ ଗଲେ ଆହୁରି ମୋର କାମ ଅଛି। ଆପଣମାନେ ଭିଡ଼ିଓ ଦେଉଛନ୍ତି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।